ବୁଝିଲ ସଙ୍ଗାତ, ଏତେ ବଡ ଜଙ୍ଗଲରେ ତମେ କା ଜାଣି ମୋର ନିଜର। ତମେ ନଥିଲେ ମୋ ପିଲା ଛୁଆ କେବେଠ ଭାସି ଯାଆନ୍ତିଣି। ତମ ଭଳି ବନ୍ଧୁଟିଏ ଥିବାରୁ ମୁଁ କେତେ ବିପଦ ଅପଦରୁ ରକ୍ଷା ପାଇଛି। ସତରେ ତମ ଋଣ ମୁଁ କେବେ ବି ସୁଝି ପାରିବିନି। ଆରେ ସେମିତି କ'ଣ କହୁଛ ସଙ୍ଗାତ, ସେମିତି କ'ଣ କହୁଛ? ତମେ ମୋର ବନ୍ଧୁ, ବନ୍ଧୁ ଭାବରେ ମୁଁ ତମକୁ ଯାହା ସାହାଯ୍ୟ କରିଛି ମାତ୍ର, ସେଥିରେ ପୁଣି ଋଣୀ ହେବା କଥା ଆସିଲା କୁଆଡ଼ୁ? ଇଏ ତ ମୋର କର୍ତ୍ତବ୍ୟ। ସେ କଥା କହିଲେ ହବ? କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମୋତେ ଠକି ଦେଇଛନ୍ତି। ମୁଁ ନିରୀହ ଜୀବଟି ବୋଲି ସେମାନଙ୍କ ଚାଲାକି ବୁଝି ପାରେନି। କାହିଁ ତମେ ତ ମୋତେ କେବେ ବି ଠକି ନା। ଆରେ ଶୁଣ, ମୋର ଗୋଟେ ବଦନାମ ଅଛି। କ'ଣ? ମୁଁ ସମସ୍ତେ କହନ୍ତି ବିଲୁଆ ବଡ଼ ଚତୁର, ଭାରି ଧୂର୍ତ୍ତ, ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମୋତେ ସନ୍ଦେହ ନକରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତମଠାରୁ ମୁଁ ଯେତିକି ସ୍ନେହ ପାଇଛି, ତମକୁ କେମିତି ପର ଭାବିବି କହିଲ? ହଉ, ସେତିକି ଥାଉ, ମୋତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାହିଁ କହିଲ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କ'ଣ କି? ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡ଼ା ତରକାରୀ କରିଛି। କଙ୍କଡ଼ା ତରକାରୀ? କଙ୍କଡ଼ା ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମର ପାଇଁ ହେଇଛି। ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି। ହଉ, ମୁଁ ଯାଉଛି, ତମେ ନିଶ୍ଚୟ ଆସିବ। ମୁଁ ନିଶ୍ଚୟ ଯିବି, ମୋର ଗୋଟେ ଦୁଇଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି। କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ମତେ ଦେଖି ନ ଦେଖିଲା ଭଳିଆ ଚାଲିଯିବାକୁ ତୋର ସାହସ ହେଲା କିପରି? ତୁ କ'ଣ ଜାଣିନୁ ମୁଁ ହଉଛି ଏ ଜଙ୍ଗଲର ରାଜା? ମାନେ ମତେ ଆଜି ଭୀଷଣ ଭୋକ ହଉଛି। କେତେ ଦିନ ହବ ଠେକୁଆ ମାଂସ ମୋ ମୁହଁରେ ବାଜିନି, ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତତେ ଆହାର କରିବି। ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ ଏ ବଣର ରାଜାକୁ? ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ମୋର ଇଚ୍ଛା ହଉଛି ତତେ ଆହାର କରିବାକୁ, ମାନେ ମୁଁ ତତେ ହିଁ ଆହାର କରିବି। ହଉ ଆଜ୍ଞା, ଠିକ ଅଛି, ଆପଣଙ୍କ ଆଦେଶ ଟାଳି ଦେବାର ଶକ୍ତି ମୋର ନାହିଁ, ମୁଁ ଆପଣଙ୍କ ଆହାର ହେବାକୁ ପ୍ରସ୍ତୁତ। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରକ୍ଷା କରିବେ। କ'ଣ କହିଲୁ? ଅନୁରୋଧ? ଶୀଘ୍ର ପ୍ରକାଶ କର। ଘରେ ମୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ମରିବା ଆଗରୁ ସେମାନଙ୍କୁ ଯାଇ ଟିକେ ଦେଖି ଆସିବି। ଛାମୁ, ଏଇ କଥା
किंतु ठेकुआ छामो तू जदि मते ठकी देई नो आसु ताहेले आपण खाली मते नह मो परिवारर समस्तंको आहार करिवे किंतु तू जे सत कहुचु कथा मु विश्वास करबी कि परि मु सत्य कहुचि सामो जीवन देबी पछि किंतु सत्य भ्रष्ट हेबि नाही ठीक अछि ठीक अछि ठीक अछि मु तो कथा रे विश्वास करूछि तू मु पखरे केते बेले पहुचिबु कहिलु मो घर त आगे एटु बहुत दूर घर पहुच पहुच राती हे जीवो राती समस्तंक सह कथावार्ता करे काली सकाळ सकाळ आसी आपनको छामुरे हाजर हे जीवी काली सकाळ आसी मो छामुरे हाजर हे जीवु तो आगे आगे ओ ताले सुन मु तो कथा को विश्वास करी आजि पई तते मु छाडी दउची तू घर को जा तो स्त्री पिलां को देखा कर तापरे खाई पी टिके स्वास्थ्य कर सकाळो सकाळो मो पाखु आसीबु मु तते आनंद भोजन करिवी जा তুমি জমারু ব্যস্ত হুনি আমি পুরা দিজন যাক একাঠি সে মো আগর আসলে মতো সিধা ঘর আসবা কথা কৌলে আড়ে কামরে চালি গলে কি ইতে টেরি হবা কথা তো নুহ তাঙ্ক কথা কই তুমি জানি না সঙ্গত তাঙ্ক ঠু বোকা তো দুনিয়ার সরি চন্তি কি যদি কো কামরে অথা বটর ডাকি নেই দিব ইয়ে পরে ঘর পিলা ছুয়া কথা ভুলি যাই তারি সঙ্গে চলি যাই থিবে না না কিছু গোটে হেই থিব না নহলে মতে খাইবাকু ঘরকু ডাকি সঙ্গত এতে রাতে যায় বাহারে রহি না থানতে সিয়ে সবু বলে এমিতিয়া পরক কথা শুনিবে নিচ স্ত্রী পিলক কথা তেকর খিয়াল না থাকে এই তো সঙ্গাটা আসিলেনি যাও সঙ্গাটুনি যাও একা সঙ্গারে সমস্তক পাই বাড়ি দিও একাটি বসি খাইবা কোন হইছে কোন হইছে সঙ্গাত তুমি এমিটি শুখিলা দুষ্ট কাইকি সঙ্গাত মো পিলা ছুয়াঙ্ক খবর এনে কি তুমি বুঝিব কালে সকাল পরে মু আউ এ দুনিয়ার নথিবে সঙ্গাত তুমি এমিতি অমঙ্গল কথা কোনি কাহে কি কোটা সঙ্গাত এমিতি অমঙ্গল কথা মু শপথ করি আসছি কথা দেই আসেছি কথা দেইছো কাহাকু কথা দেইছ তম সাঙ্গরে কথা সারি মু ফিরুথিলি হহ বাটরে সিংহ হাবুড়ে পড়ি গলি সিংহ হাবুড়ে পড়ি গল সেইঠু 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 মতে দেখি তার খাইবা কো ইচ্ছা হলো মতে সে সাঙ্গে সাঙ্গে খাই দেব বলে কোথিল হেলে মু তাকু নেহুরা হেই ঘরে সমস্তকু শেষ দেখা করি যিবা কো আসিছি সিংহ পাখরে মু সত্য করিছি সকাল কো তা পাখকু ফেরি যিবি সঙ্গে নাই নাই তুমি সেমিতি কোনি তোমকু মু সে সিংহ পাখকু সে কইছে মো সমেত তম সমস্ত আহার করিব সঙ্গাত সিংহ তো বনর রাজা সে রাগিলে তা কবলর আমি কোন রক্ষা পাই পারিবা মো কোন করিবি লো মা মো সংসার বাসি গলো মো এবে কোরে জিবি মতে কিছি বুদ্ধি বাট দেখা যাউরে সঙ্গাতুনি সঙ্গাতুনি তুমি এমিতি অধৈর্য হো না সঙ্গাতুনি ধৈর্য ধরিলে সিনা এ বিপদরু কেমিতি রক্ষা পাইবা সে বিষয়ে চিন্তা করিবা তুমি বাট বতাও সঙ্গাত তম ছড়া আমার কি নাতি ও এত ব্যস্ত হো না সঙ্গাতুনি এত ব্যস্ত হো না মু থাও থাও সঙ্গাতকু কোন সিংহ মুহকু আহার হেবাকু পঠাই দেবি মুরু হরু রুহ মু উপায় চিন্তা করুচি উপায় চিন্তা করুচি হ্যাঁ হ্যাঁ হ্যাঁ
ତମେ ଆଉ ଚିନ୍ତା କର ନା ସଙ୍ଘାତ, ସେ ସିଂହ ତମକୁ ଆଉ ମାରି ପାରିବନି। ମତେ ତ ତା ପାଖକୁ କାଲି ସକାଳେ ଯିବାକୁ ପଡିବ ନା, ନହେଲେ ମୁଁ ସତ୍ୟଭ୍ରଷ୍ଟ ହେବି। ନା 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 ନା, ତମେ ସତ୍ୟଭ୍ରଷ୍ଟ ହେବ ନାହିଁ, ସିଂହକୁ କଥା ଦେଇଛ ତ। ଠିକ ଅଛି, ତା ପାଖକୁ ଯିବ, ହେଲେ ସେ ତମକୁ ଆହାର କରିପାରିବ ନାହିଁ। କେମିତି କଥା ମୁଁ ତମକୁ କାଲି ସକାଳେ କହିବି। ହେଇଛି ସଙ୍ଗତ, ହଁ ତମ ଉପରେ ପୁରା ବିଶ୍ୱାସ ଅଛି ସଙ୍ଗତ। ତମେ ବୁଦ୍ଧି ପାଉଛ ମାନେ ସିଂହ କିଛି କରିପାରିବନି। କିଛି କରିପାରିବନି, ତମେ ଚିନ୍ତା କର ନା ସଙ୍ଗାତୁଣି, ତମେ ଜମା ଚିନ୍ତା କର ନା, ମୁଁ ସଙ୍ଗାତକୁ ସାଙ୍ଗରେ ନେଇକିରି ଯିବି, ତାଙ୍କର କିଛି କ୍ଷତି ହବନି। ଏଥର ଟିକେ କାନ୍ଦ ବନ୍ଦ କର, ଯା ସଙ୍ଗାତୁଣି ବଢାବଢି କର। କଙ୍କଡ଼ା ଝୋଳ କଥା ମନେ ପଡ଼ିଯିବାରୁ ମୋତେ ଭାରି ଭୋକ ହେଲାଣି। ଏ ସକାଳ କିରଣରେ ମନଟା ଉତ୍ଫୁଲ୍ଲିତ ହେଇଯାଉଛି। ବହୁତ ଦିନ ପରେ ଆଜି ମୁଁ ଠେକୁଆ ମାଂସ ଭକ୍ଷଣ କରିବି, ମୋତେ ବହୁତ ଶାନ୍ତି ତୃପ୍ତି ମିଳିବ। ଠେକୁଆ ବୋଧେ ଆସୁଥିବ। ଶୀଘ୍ର ଶୀଘ୍ର ଚାଲ, ଡେରି ହେଇଗଲାଣି ପରା। ଜମାରୁ ଡେରି ହେଇନି, ଜମାରୁ ଡେରି ହେଇନି ସଙ୍ଗାତ, ମୁଁ ଯେମିତି ଧୀରେ ଧୀରେ ଚାଲୁଛି, ତମେ ସେମିତି ମୋ ସାଙ୍ଗରେ ଧୀରେ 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 ଆସ। ଓହୋ, ସିଂହ କହିଥିଲା ସକାଳୁ ସକାଳୁ ତା ପାଖରେ ପହଞ୍ଚି ଯିବାକୁ, ସକାଳୁ ଯାଇ ଦିନ ଅଧ ଉଡ଼ି ଆସି ହେଲାଣି ପରା, ବହୁତ ରାଗି ଯିବଣି। ରାଗୁ ରାଗୁ, ତମର ସିଏ କିଛି କରିପାରିବନି। ତମେ କଣ ଯେ କହୁଛ ସଙ୍ଗାତ, ମୁଁ କିଛି ବୁଝିପାରୁନି। ଭୋରରୁ ଆସିବ ବୋଲି କହି ସକାଳ ଘଡ଼ିକରେ ମୋ ପାଖରେ ପହଞ୍ଚିଲ, ଏବେ ପୁଣି କହୁଛ ଶୀଘ୍ର ଶୀଘ୍ର ନ ଚାଲି ଧୀରେ ଧୀରେ ଚାଲିବାକୁ। କାହିଁକି କହୁଛି, ତାର କାରଣ ଅଛି ନା। କଣ କାରଣ? କଣ କାରଣ ମୁଁ ସେ କଥା ତମକୁ ପରେ କହିବି, ଆଗ ଚାଲ। ସିଂହର କୁମ୍ଫାଟା ଆଉ ଅଳ୍ପ ବାଟ ରହିଲା, ସେଇ କୁମ୍ଫା ପାଖରେ ପହଞ୍ଚି ମୁଁ ତମକୁ କହିବି ତମକୁ କାହିଁକି ମୁଁ ଧୀରେ ଧୀରେ ଯିବାକୁ କହୁଛି, ମାନେ ମସଲା ବୁଦ୍ଧିଟା ତମକୁ ମୁଁ ସେଇଠି ବତେଇ ଦେବି। ଚାଲ। ହଉ ଚାଲ। ସମୟ ଅତିବାହିତ ହେଇ ଚାଲିଛି, ମୋର ଭୋକ ପ୍ରବଳରୁ ପ୍ରବଳତର ହେଇ ଚାଲିଛି, ହେଲେ ଠେକୁଆର ଦର୍ଶନ ନାହିଁ। ଠେକୁଆଟା କୋଡ଼ ମୋତେ ତାହେଲେ ଠକି ଦେଲା। ତା କଥାବାର୍ତ୍ତାରୁ ଜଣାପଡ଼ୁଥିଲା ସେ ଯାହା କହୁଛି ତା ନିଶ୍ଚୟ କରିବ ବୋଲି, ହେଲେ ଦିନ ଆସି ଘଡ଼ିଏ ହେଲାଣି ତାର ଦର୍ଶନ ନାହିଁ। ଆସୁ, ଆଗ ତାକୁ ଖାଇବି, ତାପରେ ଯାଇ ତାର ବଂଶ କୁଟୁମ୍ବକୁ ମାରିକି ଖାଇବି। ସଙ୍ଗତ ସଙ୍ଗତ, ସିଂହର ଗୁମ୍ଫା ହେଇଗଲା, ମତେ ଭାରି ଡର ଲାଗୁଛି। କିଛି ଡରିବାର ନାହିଁ, ମୁଁ ଅଛି ମୁଁ ଅଛି, ତମକୁ ମୁଁ ଯାହା କହୁଛି ତମେ ସେଇଆ ସେଇଆ କରିବ, ବୁଝିଲ। ଶୁଣ, ମୋ ପାଖକୁ ଆସ, ମୁଁ ତମ କାନରେ କହୁଛି। ମନେ ରହିଲା ତ, ମୁଁ ଯାହା ଯାହା କହିଲି କିଛି ଭୁଲିବନି। ନା ଭୁଲିବେନି ଯେ, ତମେ ଚାଲିଯିବ ସଙ୍ଗତ। ନା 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 ନା,
ତୁ ଭୟ କରନା, ମୁଁ ଲୁଚି ଲୁଚି ସବୁ ଦେଖୁଥିବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। କିଛି ବ୍ୟସ୍ତ ହୁଅନି, ଚା ଚା। ମୁଁ ଯାଉଛି, ସେ ପୁତା ଆଡ଼ଭଳରେ ଲୁଚି କରିଥିବି, ତମେ ଚା। ହେ ପ୍ରଭୁ, ହେ ପ୍ରଭୁ, ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର। ଜମା ଛାଡ଼ିବିନି, ସେ ଠେକୁଆକୁ ମୁଁ ଜମା ଛାଡ଼ିବିନି। ମୁଁ ଠେକୁଆ ବଂଶକୁ ଲୋପ କରିଦେବି। ପ୍ରଣାମ ପ୍ରଣାମ ପଶୁରାଜ, ପ୍ରଣାମ। ଏ ତୁ, ତୋର ତ ସାହସ କମ ନୁହେଁ। ସକାଳୁ ସକାଳୁ ଆସିବାକୁ କହି ଏତେ ବିଳମ୍ବ କରୁ କାହିଁକି? ତତେ ଆହାର କରିବାକୁ ମୁଁ ସକାଳ ପ୍ରହରୁ ଅପେକ୍ଷା କରିଛି। ଅପରାଧ କ୍ଷମା କରନ୍ତୁ ପଶୁରାଜ, କିନ୍ତୁ ମୁଁ ଜାଣି ଜାଣି ବିଳମ୍ବ କରିନି। କଣ କହିଲୁ, କଣ କହିଲୁ? ତୁ ଜାଣି ଜାଣି ବିଳମ୍ବ କରିନୁ, ତାହେଲେ ଏତେ ବିଳମ୍ବ ହେଲା କାହିଁକି? ଛାମୁ, ମୁଁ ଆପଣଙ୍କ ପାଖକୁ ତରତର ହେଇ ଆସିଲା ବେଳେ ଆଉ ଜଣେ ସିଂହ ଭେଟ ପଡିଗଲା। ସେ ମୋତେ କହିଲା ଆହାର କରିବ ବୋଲି। ତାର ଏତେ ସାହସ, ସେ ପୁଣି ମୋ ଆହାରକୁ ଛଡେଇ ନେବାକୁ ଦୃଷ୍ଟତା କରିଛି। ଖାଲି କଣ ସେତିକି? ମୁଁ ତାକୁ କହିଲି ମୋତେ ଛାଡ଼ିଲେ ମୁଁ ଏ ଜଙ୍ଗଲର ରାଜାଙ୍କୁ କଥା ଦେଇଛି, ତାଙ୍କରି ପାଖକୁ ଯାଉଛି, ସେ ମୋତେ ଆହାର କରିବେ। ମୋ କଥା ଶୁଣି ସିଏ ତ ପୁରା ରାଗି ପାଚି ଲାଲ ହେଇଗଲା। ଆଉ ପୁଣି କଣ କହିଲା ଜାଣନ୍ତି? କଣ କହିଲା, କଣ କହିଲା ସେ? ମୋତେ ଶୀଘ୍ର କହ ଠେକୁଆ, କଣ କହିଲା ସେ? କହିଲା କହିଲା ମୁଁ ହେଉଛି ଜଙ୍ଗଲର ରାଜା, ଆଉ କୋଉ ସିଂହ ରାଜା ଅଛି ବୋଲି ମୁଁ ଜାଣେନି। ମୁଁ ତତେ ଆହାର କରିବି, ମୋର ଯାହା ଇଚ୍ଛା ତା କରିବି, ମୋତେ କେହି ବାଧ୍ୟ କରିପାରିବେନି। ତାର ପୁଣି ଏତେ ସାହସ? ହଁ ଆଜ୍ଞା, ମୁଁ ତ ଛାର ଜୀବଟି, ମୁଁ ଆଉ କଣ କରିପାରିଥାନ୍ତି ଯେ? ସେ ମୋତେ ଆହାର କରିବା ଆଗରୁ ପାଟି ମୁହଁ ଧୋଇବାକୁ ଯାଉଥିବା ବେଳେ ମୁଁ ଲୁଚିକିରି ଚାଲି ଆସିଲି। ଟିକେ ଡେରି ହଉ ପଛେ, ମୁଁ ତ ମୋ ସତ୍ୟ ରକ୍ଷା କରି ଆପଣଙ୍କ ପାଖରେ ପହଞ୍ଚି ଗଲି ନା। ତୁ ମୋତେ ଦେଖେଇ ଦେଇପାରିବୁ ଠେକୁଆ? ଯିଏ ତୋତେ ବାଟରେ ଅଟକାଇ ଦେଲା ସେ ସିଂହ କେଉଁଠି ରହେ, ମୋତେ ଦେଖେଇ ପାରିବୁ? ଅଳ୍ପ ଦେଖେଇବି ଆଜ୍ଞା, ଅଳ୍ପ ଦେଖେଇବି। ବେଶ, ଏଇ କ୍ଷଣି ଚାଲ, ପ୍ରଥମେ ସେ ଅହଙ୍କାରୀ ସିଂହକୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ତାପରେ ଯାଇ ଅନ୍ୟ କଥା। ଚାଲ, କେମିତି ସେ ଜଙ୍ଗଲର ରାଜା ହେଇଛି ମୁଁ ତାକୁ ଟିକେ ଦେଖିବି। ଚାଲ ଚାଲନ୍ତୁ ଆଜ୍ଞା। ମୋ ବୁଦ୍ଧିଟା ଠିକ କାମ କରିଛି, ସିଂହ ରାଜା ଏବେ ପାଶରେ ପଡିବାକୁ ଯାଉଛି। ଚା ରେ ବାପା, ଚା ଚା ଚା, ମୁଁ ଏବେ ତୋ ପଛ ପଛ ଯାଉଛି ଯେ, ଚା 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 ଚା। ଏଇଠି ମହାରାଜ, ଏଇଠି। କାଇଁ, କୋଉଠି ସେ ସିଂହ ରହିଛି? ଏଇ କୂଅ ଭିତରକୁ ଯାଆନ୍ତୁ ମହାରାଜ, ତାକୁ ଦେଖିପାରିବେ। ଆପଣ କଣ ଭାବୁଥିଲେ ମୁଁ ଆପଣଙ୍କୁ ମିଛ କହୁଛି ବୋଲି? ମହାରାଜ, ଆଉ ବିଳମ୍ବ ନ କରି ସେ ମୂର୍ଖକୁ ଶାସ୍ତି ଦିଅନ୍ତୁ। ତୁ ଠିକ କହିଛୁ ଠେକୁଆ, ଏଇକ୍ଷଣି ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି। ଆରେ କହୁଛି କଣ ନା, ସେ ହଉଛି ଜଙ୍ଗଲର ରାଜା। ତୋର ଏତେ ସାହସ, କଣ କହିଲୁ? ମୁଁ ତତେ ଛାଡ଼ିବିନି, ମୁଁ ତତେ ଏଇ କ୍ଷଣି ହତ୍ୟା କରିବି। ସେ ସିଂହ କୁଆଡେ ଗଲା, ମୋତେ ତ କାହିଁକି ଉଠାରେ ଆଉ ଦିଶୁନି। ସିଏ ତ ଅସଲି ସିଂହ ନୁହଁ, ତମେ ଯାହାକୁ ସିଂହ ବୋଲି ଭାବୁଥିଲ ସିଏ ଥିଲା ତମର ପ୍ରତିଛବି। ଏ
ମତେ ଟିକେ କୂଅ ଭିତରୁ ଉଦ୍ଧାର କର। ତମେ ସିଂହ ବହୁତ ବଡ଼ୁଆ, ମୋଠୁ କାହିଁ କେତେ ଗୁଣ ବଡ, ମୁଁ କଣ ତମକୁ ଉଠେଇ ପାରିବି, ମୋର ଏତେ ବଳ ଆସିବ କାହୁଁ। ଠିକୁଆ, ମତେ ଉଦ୍ଧାର କର। ଜୀବନ ରହିଗଲା, ତମକୁ ବହୁତ ବହୁତ ଧନ୍ୟବାଦ ବିଚରା ସିଂହ। ବିଚରା ନୁହଁ, ଏ ଅହଙ୍କାରୀ ସିଂହକୁ ଏଭଳି ଶାସ୍ତି ଦେବା ଦରକାର ଥିଲା। ଜଙ୍ଗଲର ରାଜା ବୋଲାଉଛି, କିନ୍ତୁ ନିରୀହ ପଶୁମାନଙ୍କୁ ଆହାର କରୁଛି। ରାଜା ସିନା ପ୍ରଜାର ମଙ୍ଗଳ କରେ, ରାଜା କ'ଣ ପ୍ରଜାର ନିଧନ କରେ? ଯେଉଁ ରାଜା ପ୍ରଜାର ଅନିଷ୍ଟ କରେ, ତାର ଶେଷ ପରିଣତି ଏଇ ସିଂହ ପରି ହୁଏ। ଚାଲ ସଙ୍ଗାତ, ଚାଲ। କଣ ହେଲା ବୋଲି ତେବେ ସଙ୍ଗାତ ବ୍ୟସ୍ତ ହେଇ ଅପେକ୍ଷା କରିଥିବେ, ବିଚାରି ବଡ ଚିନ୍ତାରେ ଥିବ। ଚାଲ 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 ଚାଲ, ଆଉ ଡେରି ନକରି ଶୀଘ୍ର ଘରକୁ ପଳେଇଯିବା। ଚାଲ ହଉ, ଚାଲ ଚାଲ।